ଯାଏ। ସେ କଥା କ'ଣ କି, ଜନ୍ମଦିନଟା ମୋର ପ୍ରତିବର୍ଷ ମାଣବସାରେ ପାଳି ଦିଅନ୍ତି। ମା କୁହନ୍ତି କି କୁଆଡ଼େ ଜନ୍ମଟା ମୋର ମାଣବସା ଦିନରେ ହୋଇଥିଲା, ସେଥିପାଇଁ କାଳେ ଲକ୍ଷ୍ମୀପ୍ରିୟା ବୋଲି ଡାକନ୍ତି। ପ୍ରତିବର୍ଷର ଜନ୍ମଦିନଟା ଘଟି ଯାଇଥିବା ଜୀବନର ତମାମ ଘଟଣାର ପୂର୍ଣ୍ଣଚ୍ଛେଦ ପକାଇ ଜୀବନ ପୁସ୍ତକର ଅଣଦେଖା କାହାଣୀର ପୃଷ୍ଠାକୁ ପାଛୋଟି ନେଇ ଆସେ। କିଛି ବିତି ଯାଇଥିବା ସଂଘର୍ଷ, ପରାଜୟ ପୃଷ୍ଠାକୁ ପଛରେ ପକାଇ ଆଗାମୀ ସଫଳତାର କିରଣଟେ ଆଣି ଆସେ। ପୁଣି ଏଇ ଡିସେମ୍ବରଟା ବର୍ଷର ଶେଷ ମୁହୂର୍ତ୍ତକୁ ଭେଟି ରଖି ନୂଆ ବର୍ଷଟାକୁ ବି ହକାରି ନେଇ ଆସେ। ମୋତେ ଲାଗେ ମୋ ଜନ୍ମ ମାସଟା କେନ୍ଦ୍ର, ଆଉ ବିତି ଯାଇଥିବା ତମାମ ବର୍ଷର ଅଭିଜ୍ଞତା ଆଉ ଆଗକୁ ଲମ୍ବିଥିବା ଆଗାମୀ ଅଛପା ପୃଷ୍ଠା ସବୁ ତାର ବ୍ୟାସାର୍ଦ୍ଧ, ନା କମ୍ ନା ଅଧିକ। ବର୍ଷ ସରିଯିବାର ନିରାଶତା ଆଉ ଆସୁଥିବା ଅଣଦେଖା ଭିନ୍ନ ବର୍ଷଟିର ଉତ୍କଣ୍ଠତା ପରିଧି ପରି ଘେରି ବୁଲୁଥାନ୍ତି। ଧାନ କ୍ଷେତରେ ଅମଳ ଗୁଡ଼ାକ ବାଡ଼ି ଖଳାରେ ପୁଞ୍ଜି ଦିଆଯାଉଥାଏ, ଆଉ ମା ଲକ୍ଷ୍ମୀଙ୍କ ଗୁରୁବାର ଆଗମନରେ ଲିପା ପୋଛା ସରି ଧାନ ମାଣ, ଧାନ ବେଡ଼ି ସଜଡ଼ା ସଜୁଡ଼ି ଚାଲିଥାଏ। ଅରୁଆ, ଦୁବ, ବରକଳି, ଦାସକରଣ୍ଡି, ଗେଣ୍ଡୁରୁ ଓଜନ ଭାରି ହୋଇଯାଏ। ନାଲି ମାଟି ଉପରେ ଧୋବ ଝଟିର ଚିତା ଭାରି ଗାଢ଼ ଦିଶୁଥାଏ। ବାଳଧୂପ, କର୍ପୂର, ଝୁଣା ସୁଗନ୍ଧରେ ପୁରା ପୁର ମହକି ଯାଉଥାଏ। ଶଙ୍ଖ, ଘଣ୍ଟି, ପୁରାଣ ଧ୍ୱନିରେ ମନଠୁ କାୟା ଯାକେ ମୁଖରି ଯାଉଥାଏ। ସାଙ୍ଗମାନେ ପଚାରନ୍ତି, କେତେ ଏନ୍ଜୟ କଲ? ଆଚ୍ଛା କହିଲ, କ'ଣ ତମାମ ଦିନଟାକୁ ଏଇ ଓଷା ଚାରି ପ୍ରହର ବିଧିରେ ଯୋଡ଼ି ହୋଇ ଲିଭେଇବାର ଆନନ୍ଦଟା କ'ଣ କେକ୍ କଟିଂରେ ପାଇପାରିଥାନ୍ତି? ନୁହଁ ନା? ମୋତେ ଯଦି କେହି ପଚାରନ୍ତି ମୋର ଇଚ୍ଛା କ'ଣ, ମୁଁ କହିବି କାହିଁ କେବେଠୁ ମୋ ସ୍ୱପ୍ନର ଗହଳିରେ ଗୋଟେ ସରକାରୀ ନିଯୁକ୍ତିଟେ ଅପେକ୍ଷା କରିଛି, ଯାହାର ପୂର୍ତ୍ତି ପରେ ମୁଁ ପ୍ରତିବର୍ଷ ଏଇ ଦିନରେ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ହେଉ କିଛି ବିନିଯୋଗ କରିବି। ସେଇଥିରେ ମୁଁ ମୋ ଜନ୍ମଦିନ ପାଳିଦେବି। ହଁ, ପାଳିଦେବି ମୋ ଜନ୍ମଦିନ।